हाय फ्रेंड्स, ଆଜି ଆମେ ମାଇକ୍ରୋ ସୋଲ୍ଡରିଂ ଷ୍ଟେସନକୁ ଅନବକ୍ସ କରିବା ଏବଂ ଏହାର ଉପଯୋଗ ବିଷୟରେ ଜାଣିବା। ସେ ସୋଲ୍ଡରିଂ ବକ୍ସ ଇସକୁ ବାହାର ରଖିଦେବା। ଏଇଟା ହେଉଛି ମାଇକ୍ରୋ ସୋଲ୍ଡରିଂ ଷ୍ଟେସନ, ତାକୁ ଆମେ ଡି ସି ଆଇରନ୍ ବି କହିପାରିବା। ଏଇଟା ହେଉଛି ଅନ୍ ଅଫ୍ ସୁଇଚ୍, ଏଇଟା ହେଉଛି ରେଗୁଲେଟର, ପାୱାରକୁ କମ୍ ବଢ଼େଇ ପାରିବା। ଏଇଟା ହେଉଛି ଆଇରନ୍, ଏଇଟା ହେଉଛି ଆଇରନ୍, ଏଇଟା ହେଉଛି ଆଇରନ୍ ପିନ୍। ଆଇରନ୍ ପିନ୍କୁ ଆମେ ଏଠି କନେକ୍ଟ କରିବା ଏବଂ ଏଇଟା ହେଉଛି ଆଇରନ୍, ଏହା ଦେହରେ ଆମେ ସୋଲ୍ଡରିଂ କରିବା, ଏସଏମ୍ଡି କମ୍ପୋନେଣ୍ଟକୁ ସୋଲ୍ଡରିଂ ଡିସୋଲ୍ଡରିଂ କରିପାରିବା। ଏଇଟା କରେଣ୍ଟରେ ଗିଞ୍ଜିବା, ଯେହେତୁ ମୋର କରେଣ୍ଟ ନାହିଁ ତେଣୁକରି ମୁଁ ଆପଣମାନଙ୍କୁ ଟେଷ୍ଟ କରି ଦେଖେଇ ପାରୁନି। ଯଦି ଆପଣ ଏହାର ଟେଷ୍ଟ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏବଂ ଏହାର ସର୍କିଟ୍ ଡାଇଗ୍ରାମ୍ ସୁଇଚ୍ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆପଣମାନଙ୍କୁ ସର୍କିଟ୍ ଡାଇଗ୍ରାମ୍ ଦେଇଦେବି। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଣ୍ଡ ପ୍ରେସ୍ ଦ ବେଲ୍ ଆଇକନ୍।